जय जगन्नाथ। केमिति कहिबा से कालिया ठाकुर को निज जीवन दुख, कारण जहाँ जीवन रे से अछन्ति ता जीवन रे कौन दुख अछि। ए विश्वास को जदि दृढ़ भाव हृदय रे धारण करिछन्ति ताले आपण स्वयं होउछन्ति आम पाई आत्म जगन्नाथ। आपण मानकु पुणि थरे प्रणाम करी स्वागत करुछि आम कार्यक्रम प्रभु परम ब्रह्म को। प्रभु परम ब्रह्म रे महाप्रभु जगन्नाथंकर वंदनारे आरंभ हेउ आजिरो ए शुभ अध्याय। परम पिता हे परमेश्वर, सकल जीवर सकल वस्तुर सकल सृष्टि तुम्हें हूँ आधार। तुमको बाद दे आमे निजकु आउ
ପରିକଳ୍ପନା କରିପାରିବୁ ନାହିଁ। ତେଣୁ ଭକ୍ତ ଭିତରେ ଆଗ୍ରହ, ନିଜର ମୂଳ ସୃଷ୍ଟି, ନିଜର ମୂଳ କେନ୍ଦ୍ର, ନିଜର ମୂଳ ଦୁଆ ମହାପ୍ରଭୁଙ୍କ ସମ୍ପର୍କରେ ଜାଣିବା ପାଇଁ, ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ଜାଣିବା ପାଇଁ ଆସନ୍ତୁ ଆଗେଇ ଯିବା। କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ଆଜି ଜାଣିବା? ମହାପ୍ରଭୁଙ୍କର ଦିବ୍ୟ ଶ୍ରୀମନ୍ଦିର ଶବ୍ଦାବଳୀ ପର୍ଯ୍ୟାୟରେ ଆଜି ଆମେ ଶୁଣିବା ଦନ୍ତ୍ୟସ ବର୍ଗର କିଛି ଶବ୍ଦ ସମ୍ପର୍କରେ। ପ୍ରଥମ ଶବ୍ଦ ରହୁଛି ସମ୍ପ୍ରଦା ନିଯୋଗ। ସମ୍ପ୍ରଦା ନିଯୋଗ ହେଉଛି ଏକ ମାହାରି ଗୋଷ୍ଠୀ। ମହାପ୍ରଭୁ ଆଠ ପ୍ରକାର ଭୋଗ କଲାବାଲା ପ୍ରଭୁ। ସ୍ରଗନ୍ଧୋ ବନିତା ବସ୍ତ୍ରମ ଗୀତମ ତମ୍ବୂଳ ସେବନମ ବାହନମ ଭୂଷଣମ ଚେତି ଭୋଗାସ୍ପଷ୍ଟ ବିଧା ସ୍ମୃତା। ଏ ଆଠ ପ୍ରକାର ଭୋଗ ଭିତରେ ବନିତା ଅର୍ଥାତ୍ ମହାନାରୀମାନଙ୍କର ଯେଉଁ ସୁନ୍ଦର ନୃତ୍ୟ ଏବଂ ତାଙ୍କର ଗୀତ, ସେ ଗୀତ ଏବଂ ନୃତ୍ୟକୁ ମଧ୍ୟ ମହାପ୍ରଭୁ ନିଜେ ଅନୁଭବ କରନ୍ତି ଏବଂ ସେଇ କ୍ରମରେ ଯେଉଁମାନେ ସେଇ ନୃତ୍ୟ ପରିବେଷଣ କରନ୍ତି ସିଏ ହେଉଛନ୍ତି ସମ୍ପ୍ରଦା ଅର୍ଥାତ୍ ମାହାରି ଗୋଷ୍ଠୀ। ଏବଂ ସେଇ ଭିତର ଗାୟଣୀ, ବାହାର ଗାୟଣୀ, ଇଏ ଯେଉଁ କ୍ରମରେ ଅନେକ ସମ୍ପ୍ରଦା ନିଯୋଗ କଥା ଆମେ ଜାଣେ, ତେଣୁ ସେଥିରୁ ସମ୍ପ୍ରଦା ନିଯୋଗ ହେଉଛନ୍ତି ମହାରି, ମହାନାରୀ ବା ମାହାରି ଗୋଷ୍ଠୀ, ଯିଏ ପ୍ରଭୁଙ୍କ ଆଗରେ ଗୀତ ଏବଂ ନୃତ୍ୟ ପରିବେଷଣ କରି ସମର୍ପିତ ଭକ୍ତିରେ ପ୍ରଭୁଙ୍କୁ ତାଙ୍କର ସେବା ପ୍ରଦର୍ଶନ କରନ୍ତି। ତାପରେ ଗୋଟିଏ ଶବ୍ଦ ଅଛି ଶଙ୍ଖୁଡ଼ି ପରିଚ୍ଛା। ଶଙ୍ଖୁଡ଼ି, ଶଙ୍ଖୁଡ଼ି ହେଉଛି ମହାପ୍ରଭୁଙ୍କର ଯେଉଁ ଅନ୍ନ ବ୍ୟଞ୍ଜନାଦି ଯାହା ପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ ଦିଆଯାଉଛି, ଯାହା ଅନ୍ନ ଏବଂ ବ୍ୟଞ୍ଜନ ତାକୁ କୁହାଯାଏ ଶଙ୍ଖୁଡ଼ି। ପିଠା ମିଠା ଫଳ ଇଏ ହେଉଛି ନିଶଙ୍ଖୁଡ଼ି ବା ଶୁଖୁଳି ଭୋଗ। ସେଇ ଶଙ୍ଖୁଡ଼ି ଭୋଗର ଆଉ ଗୋଟିଏ ଶବ୍ଦ ହେଉଛି ଶଙ୍ଖୁଡ଼ି ପରିଚ୍ଛା, ଭୋଗ ଦ୍ରବ୍ୟ ତନଖି କରିବାର ଅଧିକାର ପ୍ରାପ୍ତ ପରିଚ୍ଛା। ଶଙ୍ଖୁଡ଼ି ପରିଚ୍ଛା, ଯିଏ ଭୋଗ ଦ୍ରବ୍ୟକୁ ତନଖି କରିକି ଛାଡ଼ିବେ। ଆମେ ପରିଚ୍ଛା କ୍ରମରେ ଏ ସମ୍ପର୍କରେ ଆଗରୁ ମଧ୍ୟ ଶୁଣିଛେ। ସଙ୍ଗାଡ଼ି, ସେ ସଙ୍ଗାଡ଼ି ହେଉଛି ଦୁଇ ପଟ ଅର୍ଥାତ୍ ଯେଉଁ ପଇତା ସଙ୍ଗାଡ଼ି ଆମେ କହୁଛେ, ଦୁଇ ପଟ ପଇତା ହେଲେ ପଇତା ସଙ୍ଗାଡ଼ି ଅର୍ଥାତ୍ ତିନିକ୍ଷ ତିନିକ୍ଷ ଛଅ କ୍ଷ, ସେମିତି ଆମେ ଯେଉଁ ସଙ୍ଗାଡ଼ିଏ ପଇତା ଅର୍ଥାତ୍ ଗୋଟିଏ, ସେମିତି ଦୁଇ ସଙ୍ଗାଡ଼ି କହିଲେ ଦୁଇ ଦୁଇଟି ପଇତା, ଏଇ ପଇତା ଯେମିତି ସଙ୍ଗାଡ଼ି ହିସାବ କରାଯାଏ ଦୁଇ ପଟ, ସେମିତି ସଜ। ସଜ ହେଉଛି ପ୍ରତି ପୂଜା ପୂର୍ବରୁ ଯେଉଁ ପାତ୍ର ଦରକାର, ପୂଜାର ପାତ୍ର ବା ବାସନ, ତାକୁ ସଜେଇକି ରଖିବା ବଡ଼ ବାଡ଼ରେ, ମଝି ବାଡ଼ରେ ଏବଂ ମହାପ୍ରଭୁଙ୍କ ବାଡ଼ରେ, ତାକୁ କୁହାଯାଏ ସଜ। ପ୍ରତ୍ୟେକ କାର୍ଯ୍ୟ, ଶିଳ୍ପ, ବ୍ୟବସାୟ, ଗୃହାଦିର ଆବଶ୍ୟକ ଦ୍ରବ୍ୟ ସମ୍ଭାରର ସଜା ବା ଶୃଙ୍ଖଳା, ତାକୁ କୁହାଯାଏ ସଜ। ପାତ୍ର ସଜ, ପୂଜା ସଜ, ଧରନ୍ତୁ ବଢ଼େଇ ସଜ, ସେଇଭଳି ଭାବରେ ସଜ ହେଉଛି ଦ୍ରବ୍ୟଗୁଡ଼ିକୁ ଶୃଙ୍ଖଳିତ ଭାବରେ ଥୋଇବା। ତାପରେ ସଜ ପାଳିଆ, ରାତିରେ ଯେଉଁ ବ୍ୟକ୍ତି ପାଳି ଖଟିଥିବ ସେ ବ୍ୟକ୍ତିକି ବାସି ପାଳିଆ କୁହାଯାଏ। ଯେଉଁ ଦିନର ଦୁଆର ଫିଟା ପରେ ଯେଉଁ ବ୍ୟକ୍ତି ଯୋଗ ଦେଲେ, ଗତକାଲିର ଯିଏ ପାଳିଆ ନଥାଇକି ଆଜି ଯିଏ ନୂଆ ପାଳିଆ ଯୋଗ ଦେଲେ ସେ ହେଉଛନ୍ତି ସଜ ପାଳିଆ। ସେମିତି ଗୋଟିଏ ଶବ୍ଦ ଅଛି ସଞ୍ଜ କାହାଳି ଆଳତି। ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତି ହୁଏ, ତିନି ପ୍ରକାର ଆଳତି ହେବ। ଏକରେ ହେଉଛି କର୍ପୂର ଆଳତି, ପିଠଉ ଆଳତି ଏବଂ ବତୀ ଆଳତି। କର୍ପୂର ଆଳତି ପରେ ଯେଉଁ ପିଠଉ ଆଳତି ହୁଏ, ସେ ପିଠଉ ଆଳତି ହେଉଛି ସଞ୍ଜ କାହାଳି ଆଳତି। ସଞ୍ଜ କାହାଳି ପ୍ରଥମେ ହୁଏ କର୍ପୂର ଆଳତି, ପରେ ଏକୋଇଶ ବତୀ ଆଳତି ବା ଘିଅ ଆଳତି ଯାହାକୁ କୁହାଯାଏ, ତାପରେ ସଞ୍ଜ କାହାଳି ଆଳତି। ପିଠଉରେ ଗୋଟିଏ ନଡ଼ିଆ କାଠିରେ ସେ ବତୀ କରାଯାଇକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଥୁଆଯାଏ, ତାକୁ କୁହାଯାଏ ପିଠଉ ଆଳତି। ତାପରେ ସଦର ସରଦାର, ରାଜ କର୍ମଚାରୀ ବିଶେଷ, ଯିଏ ରାଜନଅରର କର୍ମଚାରୀ ତାକୁ କୁହାଯାଏ ସଦର ସରଦାର। ସିଏ ପରୀକ୍ଷା, ଦେଉଳ ପରୀକ୍ଷାଙ୍କୁ, ଯିଏ ଦେଉଳର ପରୀକ୍ଷା ତାଙ୍କୁ, ଯିଏ ତାଙ୍କର ଯାହା କାର୍ଯ୍ୟରେ ସହାୟତା ଦିଅନ୍ତି, ତାଙ୍କର ଯାହା ଦ୍ରବ୍ୟ ତନଖିରେ ଯିଏ ସହାୟତା ଦିଅନ୍ତି, ସେ ହେଉଛନ୍ତି ସଦର ସରଦାର।
ସଦାବର୍ତ୍ତ ଦୀନ ଦରିଦ୍ର ସାଧୁ ସନ୍ନ୍ୟାସୀମାନଙ୍କୁ ଅତିଥିମାନଙ୍କୁ ନିୟମିତ ଅନ୍ନଦାନ, ତାକୁ ଆଜି ସଦାବର୍ତ୍ତ ସତ ଆବର୍ତ୍ତ ସଜ୍ଜନମାନଙ୍କୁ ଯେଉଁଥିରେ ଅନ୍ନଦାନ ଦେଇ ପୁଣ୍ୟ ଅର୍ଜନ କରାଯାଏ, ଅନ୍ନ ଛତ୍ର ଦିଆଯାଏ, ତାକୁ ଆଜି ସଦାବର୍ତ୍ତ। ଯାତ୍ରୀମାନଙ୍କ ପାଇଁ ପୂର୍ବେ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ସଦାବର୍ତ୍ତର ବ୍ୟବସ୍ଥା ଥିଲା। ସାଧୁଙ୍କ ସେବା କରେ ନିତ୍ୟ ଦିଅଇ ସେହୁ ସଦାବ୍ରତେ, ନାହିଁ ନ ବୋଲେ ସେ ବଚନେ ସବୁଙ୍କୁ ତୋଷେ ଅନ୍ନଦାନେ। ସଦାବ୍ରତେ ମାନେ ସଦାବର୍ତ୍ତ, ସତାବର୍ତ୍ତ। ସଭାରୁଖ ବା ସଭାରେଖ ମହାପାତ୍ର, ପଦସ୍ଥ ରାଜକର୍ମଚାରୀ ବିଶେଷ, ଯାହାକୁ ସଭାରୁଖ, ପଶୁପାଳକ ତଳିଛଙ୍କ ଭିତରେ ସେ ସଭାରୁଖ, ଇଏ ଗୋଟିଏ ମାନେ ସେବାୟତ ଯିଏ ରାଜକର୍ମଚାରୀ ଭାବରେ। ସମର୍ଥା ସେବକଙ୍କ ସମ୍ପର୍କରେ ଆମେ ଆଗରୁ ଆଲୋଚନା କରିଛେ। ବ୍ରାହ୍ମଣ ସମର୍ଥା ଯିଏ ବଟା ଘଷା କରିବେ, ଶୂଦ୍ର ସମର୍ଥା ଯିଏ ଚୁନା କୁଟିବେ, ବିରି ମୁଗ ରଗଡ଼ିବେ, ହଳଦୀ ବେସର ବାଟିବେ। ସତ୍ୱଲିପି ଅନୁଯାୟୀ ବିରି ମୁଣ୍ଡ ବିରି ବଟା ସମର୍ଥା ରୋଷର ବିରି ମୁଣ୍ଡରେ କୋଠ ଭୋଗ ନିମନ୍ତେ ନିଜେ ଓ ଲୋକ ଲଗାଇ ବିରି ଚାଉଳ ରଗଡ଼ନ୍ତି। ସମାଧି କୁଡ଼ୁଆ, ଏକ ନିର୍ଦ୍ଦିଷ୍ଟ ଆକାରର କୁଡ଼ୁଆ, ଯାହାକୁ କୁହାଯାଏ ସମାଧି କୁଡ଼ୁଆ। ସମିଆ ଶ୍ରୀମନ୍ଦିରର ନୀତିକାନ୍ତିର ଖବର, କେତେ ସମୟ ଯାହାକୁ ସମୟ ଆମେ କହୁଛେ ତାହା ଅପଭ୍ରଂଶ ହେଇକି ହେଇଛି ସମିଆ। ସମ୍ବଲପୁରୀ ଭାଷାର ମଧ୍ୟ ତା ଦେହରେ ସାମଞ୍ଜସ୍ୟ ରହୁଛି। ସମିଆ ହେଉଛି ରୀତିନୀତିର ସମୟ ନିର୍ଘଣ୍ଟ, ତାକୁ କୁହାଯାଏ ସମିଆ। ତାପରେ ସରକାରୀ ପସରା, ଆନନ୍ଦ ବଜାରର ଯେଉଁ ଦୋକାନରେ କୋଠ ଭୋଗରୁ ରାଜା ରାଣୀ ଓ ଜେନାମଣିଙ୍କ ପ୍ରାପ୍ୟ ବିକ୍ରୟ ହୋଇ ଲବ୍ଧ ଅର୍ଥ ନଅରକୁ ଚାଲାଣ ହୁଏ। ଆପଣ ଜାଣିଛନ୍ତି ଆନନ୍ଦ ବଜାରକୁ ଗଲାବେଳକୁ କୋଠ ଭୋଗର ବିକ୍ରୟ କେନ୍ଦ୍ର ରହିଛି, ଯାହାକୁ କୁହାଯାଏ ସରକାରୀ ପସରା, ଯେଉଁଥିରୁ ଭୋଗ ବିକ୍ରୟ ହେଲେ ତାର ଲବ୍ଧ ଅର୍ଥ ରାଜନଅରକୁ ଯିବ। ତାପରେ ସରଖାଇ, ସରଖାଇ ହେଉଛନ୍ତି ବିମଳା ମନ୍ଦିରର ଚତୁର୍ଥ ବଖରାର ଖୋପରେ ସ୍ଥାପିତ ଏକ ମୂର୍ତ୍ତି, ସିଏ ସରଖାଇ। ତାପରେ ସରଘର, ଜିନିଷପତ୍ର ସାଇତା ପାଇଁ ଯେଉଁ ଘର, ଯାହାକୁ ଆମେ ଲମ୍ବର ହାଉସ୍ ବୋଲି କହେ ଯଦି ଇଂରାଜୀରେ କହିବା, ସରଘର ସେଥିରେ ସବୁ ସାଇତା ହେଇକି ରହିଥିବ, ଖାଦ୍ୟଦ୍ରବ୍ୟ ସଞ୍ଚିତ ଥିବା ଘର, ସିଏ ମଧ୍ୟ ସରଘର। ଆଉ ଆଗରୁ ସ୍ନାନ ପୂର୍ଣ୍ଣମୀ ସମୟରେ ଯେଉଁ ଜଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ ହୁଏ ତାହା ଅସ୍ଥାୟୀ, ଯାହାକୁ ଘର କୁହାଯାଏ, ଯାହାକୁ ଘେନାଳ ଘର ବୋଲି ଆମେ କହୁଛେ ବର୍ତ୍ତମାନ, ତାକୁ ମଧ୍ୟ ସରଘର ବୋଲି କୁହାଯାଏ। ତାପରେ ସରପୁଳି ସରବଡ଼ା ସମ୍ପର୍କରେ ଆମେମାନେ ପୂର୍ବ ଅଧ୍ୟାୟମାନଙ୍କରେ ଜାଣିଛେ, ଏହା ଏକ ପ୍ରକାର ପିଠା, କ୍ଷୀର ସରରୁ ପ୍ରସ୍ତୁତ ହେଉଥିବା ପିଠା। ଏହିଭଳି ଆଉ କିଛି ଶବ୍ଦ ସମ୍ପର୍କରେ ଆମେ ଆଗାମୀ ଅଧ୍ୟାୟରେ ଜାଣିବା। ଜୀବ ପରମଙ୍କ ଲୀଳା ସ୍ୱୟଂ ପରମେଶ୍ୱର ହିଁ ଜାଣନ୍ତି। ପରମାତ୍ମାଙ୍କର ଅତ୍ୟନ୍ତ ଆଗ୍ରହ ଜୀବ ତାଙ୍କ ଲୀଳାରେ ସହଭାଗୀ ହେଉ, ତଦ୍ୱାରା ଜୀବ ପରମଙ୍କ ପ୍ରତି ଆକର୍ଷିତ ହେବ ଆଉ ତାଙ୍କ ସହିତ ପ୍ରତି ମୁହୂର୍ତ୍ତରେ ରହିବା ପାଇଁ ଶପଥ କରିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ, ମଣିମା କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଜୁହାର। କାଳିଆ ସାନ୍ତ ଆଡ଼ପ ମଣ୍ଡପ ଶ୍ରୀଗୁଣ୍ଡିଚା ଘରର ଅନ୍ତର୍ବେଦୀ ଉପରେ କେତେ ଧକା ପିଲା ଠେଲା ଖାଇ ସୁନ୍ଦର ଭାବରେ ବନକ ଲାଗି ହୋଇ ଅପେକ୍ଷା କରି ବସିଲା ପରି ଜଣାପଡ଼ୁଛନ୍ତି। କେତେ ଲୋକ ତ କେତେ ଆଡ଼ୁ ଆସୁଛନ୍ତି, କେତେ ସ୍ନେହରେ ଡାକ ଦେଉଛନ୍ତି, କେତେ ପ୍ରେମରେ ଦ୍ୱୟ ବାହୁକୁ ଉର୍ଦ୍ଧ କରି ହରିବୋଲ ହୁଳହୁଳି ପକାଇ ଯାଉଛନ୍ତି। କିନ୍ତୁ ସେ ମୁହଁ କହୁଛି ଯେ କାଳିଆ ଶାନ୍ତ କ'ଣ କାହାକୁ ଅପେକ୍ଷା କରିଛନ୍ତି କି, ସେ କାହାକୁ ଖୋଜୁଛନ୍ତି କି, ତାଙ୍କୁ କିଏ ଖୋଜୁଛି କି? ତାଙ୍କ ମୁଖାରବିନ୍ଦରୁ ତ ସବୁ ଜଣାପଡ଼ି ଯାଇଥାଏ, ସିଏ ତ ଏମିତି ସେମିତି ଠାକୁର ନୁହେଁ। କାଳିଆ ଶାନ୍ତ ରଥଯାତ୍ରାର ପଞ୍ଚମ ଦିନ, ଏଠି ପଞ୍ଚମ ଦିନକୁ ଦିବସ ରୂପରେ ଧରାଯାଇଛି, ଯେଉଁ ଦିବସକୁ କୁହାଯାଏ ହେରା ପଞ୍ଚମୀ। ଏହା ଆଶା ରଥଯାତ୍ରା ଠାରୁ ପଞ୍ଚମ ଦିବସ ହିସାବରେ ପଞ୍ଚମ ଦିନ ଦିନ
ଏହା ପାଳନ କରାଯାଉଥିବାରୁ ଏହାକୁ ପଞ୍ଚମୀ ବୋଲି କୁହାଯାଏ ଏବଂ ତା ପଛରେ ଲାଗିଅଛି ହେରା। ହେରା ଶବ୍ଦର ଅର୍ଥ ଦେଖିବା, ହେରା ପଞ୍ଚମୀ। କିନ୍ତୁ ବାସ୍ତବିକ ତିଥି ହେଉଛି ଷଷ୍ଠୀ, ତେଣୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଠାରୁ ପଞ୍ଚମ ଦିନ ରଥଯାତ୍ରାର ପଞ୍ଚମ ଦିନ କାଳିଆ ସାମନ୍ତ ଅଲବେଲା ସ୍ୱରୂପକୁ ଅତି ସୁନ୍ଦର ଭାବରେ ଦତ ମହାପାତ୍ର ଶୃଙ୍ଗାର କରି ରସିକ ନାଗର କାଳିଆ ସାମନ୍ତ ଯେଉଁ ହସ, ସେ ହସ କଥା ଆପଣଙ୍କୁ ମୁଁ କ'ଣ କହିବି। ଆଡ଼ପ ମଣ୍ଡପରେ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଆପଣ ଦର୍ଶନ ଆମେ କରିବା ବା କରିଛେ ବା କରୁଥିବା, ତାଙ୍କ ମୁଖାରବିନ୍ଦକୁ ଯଦି କିଏ ଅବଲୋକନ କରିବା ଏ ଚର୍ମ ପାପ ନେତ୍ରରେ, ତେବେ ଜାଣିପାରିବା ସେ ମୁଖାରବିନ୍ଦରେ କେତେ ପ୍ରସନ୍ନତା, କେତେ ଆବେଗତା, କେତେ ଉଦାରତା, କେବେ ମୁକ୍ତିଦାତା, ସବୁ ଜଣାପଡ଼ିଥାଏ। ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥିରେ ରଥଯାତ୍ରାର ପଞ୍ଚମ ଦିବସ ଦିନ ଆଡ଼ପ ମଣ୍ଡପରେ ଯେଉଁ ନୀତି ଅନୁଷ୍ଠିତ ହୋଇଥାଏ ସେ ନୀତିର ନାମ ହେଉଛନ୍ତି ହେରା ପଞ୍ଚମୀ ନୀତି। ହେରା ଶବ୍ଦର ଅର୍ଥ ହେଉଛି ଦେଖିବା। କିଏ କାହାକୁ ଦେଖିବ? ଜଗନ୍ନାଥ କାହାକୁ ଦେଖିବେ, ନା ଜଗନ୍ନାଥଙ୍କୁ କିଏ ଦେଖିବ, ନା ଆମେ ଦେଖିବା ଜଗନ୍ନାଥକୁ, ନା ଜଗନ୍ନାଥ ଦେଖିବେ ଆମକୁ। ବିଚାର କଲେ ଜଣାଯାଏ ହେରା ପଞ୍ଚମୀ ଦିନ ମହାପ୍ରଭୁଙ୍କର ମନ୍ଦିରରେ ଅର୍ଥାତ୍ ଗୁଣ୍ଡିଚା ଘରେ ସମସ୍ତ ନୀତି, ଅର୍ଥାତ୍ ସମସ୍ତ ନୀତି ଏପଟ ଦ୍ୱାର ଫିଟାଠାରୁ ସମସ୍ତ ନୀତି ଅନୁଷ୍ଠିତ ହୋଇ ଯେତେବେଳେ ଦୀପର ଧୂପ ସମାପନ ହୋଇଯିବ, ଯାତ୍ରାଙ୍ଗୀ ମହାସ୍ନାନ ହୋଇ ମହାପ୍ରଭୁଙ୍କ ବାଡ଼ରେ ମହାସ୍ନାନ, ନୂଆ ବାଡ଼ ନୂଆ ଲୁଗା ଲାଗି ହେବେ, ସର୍ବାଙ୍ଗ ଚନ୍ଦନ ଲାଗି ହେବେ ଏବଂ ମଧ୍ୟାହ୍ନ ଧୂପ ପରେ ବେଶ ହୋଇ ଆଳତୀ ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ କେବଳ ମହାସ୍ନାନ ଅନୁଷ୍ଠିତ ହୋଇ ସର୍ବାଙ୍ଗ ହୋଇ ବେଶ ହୋଇ ମହାପ୍ରଭୁ ବସ୍ତା। ଏପଟେ ହେରା ପଞ୍ଚମୀ, ଦେଖିବା ପଞ୍ଚମୀ, ତେଣୁ ମହାଲକ୍ଷ୍ମୀ ଯିଏକି ମନ୍ଦିରରେ ଅଛନ୍ତି ଚଳନ୍ତି ବିଗ୍ରହ, ଓଂ ହିରଣ୍ୟବର୍ଣ୍ଣାମ୍ ହରଣୀ ସୁବର୍ଣ୍ଣରମ୍ ଚନ୍ଦ୍ରାମ୍ ହୃଣମୟୀ ଲକ୍ଷ୍ମୀ ଜାତ ବେଦୋ ମମାବହଂ, ସ୍ୱୟଂ ମହାଲକ୍ଷ୍ମୀ। ବାହାଘର ହେଇଥିଲା, ଚତୁର୍ଥୀ ହୋମ ସରିଛି, କାଳିଆ ଶାନ୍ତ ଗାଧେଇକିରି ମହାସ୍ନାନ କରି ମଞ୍ଚାସ୍ନାନ ମହାଜ୍ୟେଷ୍ଠା ମନ୍ତ୍ରରେ ଦେବଦେବଗଣମାନଙ୍କର ଦ୍ୱାରା ସ୍ନାନ କରି ଜ୍ୱରରେ ପଡ଼ିଥିଲେ। ଜ୍ୱରରୁ ଉଠୁ ଉଠୁ ମନକୁ ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି ଯଜ୍ଞବେଦୀ ବା ଜନ୍ମଭୂମିକୁ ଆସିଛନ୍ତି ଜନନୀ, ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିଅସି, ଯେଉଁ ଭୂମିରେ ସେ ଜନ୍ମ ହେଇଛନ୍ତି, ଯେଉଁ ଭୂମିରେ ସେ ସ୍ୱରୂପ ଅରୂପରୁ ସ୍ୱରୂପ ଧାରଣ କରି ପ୍ରକାଶମାନ ହେଇଛନ୍ତି, ସେଇ ପବିତ୍ର ଜନ୍ମଭୂମି ଯଜ୍ଞବେଦୀ ଅନ୍ତର୍ବେଦୀକୁ ଯାଇଛନ୍ତି ବୁଲିବା ପାଇଁ, ଉପାସନା ହେବା ପାଇଁ। ଗଇଁଠାଳ ଫିଟିନି ମହାଲକ୍ଷ୍ମୀ ଏପଟେ କିପରି ଅବସ୍ଥାରେ ଥିବେ, ଆମେ ତ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ପିଲାପିଲି ନାତି ନାତୁଣୀ ସ୍ତ୍ରୀ ଭାଉଜ ନଣନ୍ଦଙ୍କୁ ଧରି ସଂସାର କରିକିରି ଚଳିବା ଲୋକ, କାଳିଆ ଶାନ୍ତ କ'ଣ ତା ଧରୁ ବାଦ ଯିବେ କି? ନା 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 ନା, ସେମିତି ହେଇପାରିବନି, ସ୍ୱାର୍ଥପର ହେଇଯିବେ। ସିଏ ମଧ୍ୟ ତାଙ୍କର ତେଲ ଲୁଣ ସଂସାର ପିଲା ପିଲାଙ୍କୁ ଧରି ଏ ଯେଉଁ ପବିତ୍ର କଳିକାଳରେ ଲୀଳା କରୁଛନ୍ତି। ମହାଲକ୍ଷ୍ମୀ କହିଲେ କୁଆଡ଼େ ପଳେଇଲେ ମୋର କାନ୍ତ, ଇଏ ତ ପବିତ୍ର ବ୍ରହ୍ମ ଉତ୍ସବ ଲୀଳା କରିବାକୁ ଯାଇଛନ୍ତି, ଭାଇ ଭଉଣୀଙ୍କୁ ସାଥିରେ ଧରି ଯାଇଛନ୍ତି ନବଦିନାତ୍ମିକ ଯାତ୍ରା କରିବା ପାଇଁ, ସୁନ୍ଦରାଞ୍ଚଳ ପରିଭ୍ରମଣ କରିବା ପାଇଁ, ଅନ୍ତର୍ବେଦୀ ଉତ୍ସବ କରିବା ପାଇଁ ଜନ୍ମଭୂମିକୁ ଯାଇଛନ୍ତି। ତେଣୁ ମହାଲକ୍ଷ୍ମୀ ଏପଟେ ରଥଯାତ୍ରାର ପଞ୍ଚମ ଦିନ ମାଙ୍କର ମନ ବଡ଼ ଚଞ୍ଚଳ ହେଇଗଲା, କୁଆଡ଼େ ଗଲେ, ଦେହ ଖରାପ ହେଇଥିଲା, ଜ୍ୱର ଛାଡ଼ୁ ଛାଡ଼ୁ ଏପରି ଭାବରେ କେଉଁପରି ଭାବରେ ତାଙ୍କୁ ଭିଡ଼ି ଉଟାରି ଆଣି ରଥରେ ବସେଇ କେତେ ଭକ୍ତ କେତେ ଆଡ଼ୁ ଆସି ତାଙ୍କୁ କେତେ ଗୁହାରି ତାଙ୍କୁ ବିଶ୍ରାମ ଟିକେ ମିଳିନି,
ଟିକେ ଶୋଇଥାନ୍ତେ, ଟିକେ ଖାଇଥାନ୍ତେ। ରଥ ଉପରେ ପହୁଡ଼ ହୁଏ, ତା ନାଁ ଠିଆ ପହୁଡ଼। ଠିଆରେ ଠିଆରେ ଯେମିତି ଗାଡ଼ି ମଟରରେ ଆମେ ଗଲାବେଳକୁ ଧରିକିରି ସିଟ୍ କି ରିଙ୍ଗ କି ଧରିକି ଟିକେ ଘୁମେଇ ଯାଉ, କାଳିଆ ସାମ ତ ଠିକ ସେପରି ଘୁମେଇ ଯାଉଛି, ଟିକେ ଠିଆ ହୋଇ ଶୋଇପଡ଼ୁଛନ୍ତି, ଦେହ ଖରାପ ହେଇଯିବ। ମନେ ମନେ ଚିନ୍ତା କରି ରାଗ ରୋଷ ଅମାନ ଅଭିମାନ ଏବଂ ସମସ୍ତ ଭାବ ଭକ୍ତିକୁ ଆଧାର କରି ସ୍ୱୟଂ କଲ୍ୟାଣମୟୀ ଅଙ୍ଗଙ୍ଗରେ ଭୁଲକ ଭୂଷଣମାଶ୍ରୟନ୍ତି ମା ଯୋଗ ମାୟା କୃପାମୟୀ ଜଗଜ୍ଜନନୀ ସମସ୍ତଙ୍କର ଅନ୍ନଦାତ୍ରୀ ମହାଲକ୍ଷ୍ମୀ। ସେପଟେ ତାଙ୍କର ସେବକମାନଙ୍କୁ କହିଲେ, ଠିକ୍ ଅଛି ଠିକ୍ ଅଛି, ମୋତେ ଟିକେ ଗାଧୋଇ ପାଧୋଇ ଦିଅ। ତାଙ୍କ ଦାସ ଦାସୀମାନଙ୍କୁ କହିଲେ, ଟିକେ ମୋତେ ଗାଧୁଆ ପାଧୁଆ କରିଦିଅ। ସୁନ୍ଦର ଭାବରେ ଗାଧୁଆ ପାଧୁଆ ଯେଉଁ ଦେବତାଙ୍କର ହୁଏ ମନ୍ଦିରରେ, ଯେଉଁ ଦେବତାମାନଙ୍କର ଗାଧୁଆ ହୁଏ ତାକୁ କୁହାଯାଏ ମାଜେଣା। ମାଜେଣା ମଣ୍ଡପ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଅଛି। ପ୍ରତି ଗୁରୁବାର ଦିନ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ଏହି ଉକ୍ତ ମାଜେଣା ମଣ୍ଡପରେ ମାଜେଣା ହୁଅନ୍ତି। ଦଧି ଆଦି ପଞ୍ଚାମୃତରେ ସ୍ନାନ କରି, ଶୁଦ୍ଧ ଜଳରେ ସ୍ନାନ କରି ବନକ ଲାଗି ହେବା ଏଇ ଯେଉଁ କର୍ମକୁ, ଏହାକୁ କୁହାଯାଏ ମାଜେଣା। ତ ମାଜେଣା ମହାପ୍ରଭୁଙ୍କୁ ମାଜେଣା କରି ପୁଷ୍ପାଳକ ସେବକ ମହାଜନ ପୁଷ୍ପାଳକ ସେବକମାନେ ସୁନ୍ଦର ଭାବରେ ଯେଉଁଦିନ ଯେଉଁ ବାର ହେଇଥିବ, ଯଦି ଗୁରୁବାର ପଡ଼ିଛି ରଥ ପଞ୍ଚମ ପଞ୍ଚମ ଦିନ କି ବୁଧବାର ପଡ଼ିଛି, ତଦନୁରୂପ ରଙ୍ଗ ଅନୁସାରେ ବସ୍ତ୍ରଟିଏ ପିନ୍ଧେଇ ଏମିତି ସୁନ୍ଦର ଭାବରେ ପାଳି ପୁଷ୍ପାଳକ ମହାଜନମାନେ ମାଙ୍କୁ ଲୁଗାଟିଏ ପିନ୍ଧେଇଥିବେ, ନାକରେ ଦଣ୍ଡି ଥିବ, ନାକୁ ନୋଥ ଥିବ, କିରିଟିଏ ପିନ୍ଧେଇଥିବେ, ନା କାଳି ଯାଇଟିଏ ଥିବ, ସୁନ୍ଦର ନୟନରେ ମୁଣ୍ଡରେ ଓଢ଼ଣା ପକେଇ କୁଞ୍ଚ କାଟି କଟି ଉପରେ ସୁନ୍ଦର ଭାବରେ କୁମ୍ଭ ଧରି ଥାଇ ଲୁଗାଟିଏ ପିନ୍ଧିଥିବ। ମା ସୁନ୍ଦର ଛୋଟ ପିଲାଟିଏ ଯେପରି ବୋହୁ ହୋଇକରି ବସନ୍ତି, ସେତେବେଳେ ବାଳ କନ୍ୟାମାନେ ଯେଉଁ ସବୁ 9-10 ବର୍ଷରେ ବାହା ହଉଥିଲେ, ଯେମିତି କନ୍ୟା ପିଲାଟିଏ ନେତ ପିଲାପିରି ଏତେ ସୁନ୍ଦର ଦେଖାଯାଉଥିବ, ଦେଖିଲେ ହବ ନା ଏ ଚର୍ମ ନେତ୍ର ଏ ପାପ ନେତ୍ର ଧନ୍ୟ ହବ, ଆହେ ଜଗନ୍ନାଥ କହି ପଳି ଆସିବା, ନା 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 ନା, ତାଙ୍କୁ ଟିକେ ଦେଖିବ, ତାଙ୍କୁ ଟିକେ ଅନେଇବ, ତାଙ୍କୁ ଟିକେ ତାଙ୍କର ଭାବ ଢଙ୍ଗିକି ଟିକେ ନଜର କରିବ, ତେବେ ମହାଲକ୍ଷ୍ମୀ ଗାଧୁଆ ପାଧୁଆ ହୋଇ ବନକ ଲାଗି କରି ସୁନ୍ଦର ଭାବରେ ବେଶଭୂଷା ହୋଇ ମାଳ ଫୁଲ ଚୁଳ ଲଗାଇ କର୍ପୂର ଆରି ସମର୍ପିତ ହୋଇ ପୂଜାପଣ୍ଡାମାନେ ଆସି ଯିବେ ତ ନୁଚିକିରି ସିଏ ଯିବେ ଯାତ୍ରା ତାଙ୍କର ଗନ୍ତବ୍ୟସ୍ଥଳ କୁଆଡ଼େ, ନା କେଉଁଠିକି ଯାଇଛନ୍ତି ମୋର ପ୍ରଭୁ, ମୁଁ ତାଙ୍କ ପାଖକୁ ଯିବି। ପୂଜାପଣ୍ଡାମାନେ ମା ଆସି ତାଙ୍କୁ ପନ୍ତି ଭୋଗ ଟିକେ କରି ଟିକେ ଖଇ ସାକର ଫଳ ମୂଳ ଦହି ସର ତାକୁ ଟିକେ ଖାଇ ମା ପ୍ରସ୍ତୁତ ହେଇକରି ଅଛନ୍ତି। ଦାସ ଦାସୀମାନଙ୍କୁ କହୁଛନ୍ତି, ମୋର ଯାନ ପ୍ରସ୍ତୁତ କର, ମୁଁ ଯିବି ଅନ୍ତରବେଦୀକୁ। ତ ମହାଲକ୍ଷ୍ମୀଙ୍କର ରଥଯାତ୍ରାର ପଞ୍ଚମ ଦିନ ପବିତ୍ର ସମୟରେ ମହାପ୍ରଭୁ ବିମାନବଳୁମାନଙ୍କର କନ୍ଧରେ ଗୋଟିଏ ବିମାନରେ ବସି ମହାଲକ୍ଷ୍ମୀ ଯାତ୍ରା କରନ୍ତି ଅନ୍ତରବେଦୀ ବା ଗୁଣ୍ଡିଚା ଘରକୁ, ଯାହାର ନାମ ହେଉଛି ହେରା ପଞ୍ଚମୀ ଯାତ୍ରା। ଆଜି ପାଇଁ ସମୟ ସରି ଆସିଥିବାରୁ ଆମକୁ ଅନୁମତି ଦିଅନ୍ତୁ କାର୍ଯ୍ୟକ୍ରମର ପରିସମାପ୍ତି ପାଇଁ। ପରମ ପ୍ରେମରେ କୁହନ୍ତୁ ପ୍ରଭୁଙ୍କର ଜୟ ହେଉ, ଆଉ ଆସନ୍ତା ଅଧ୍ୟାୟରେ ଆମମାନଙ୍କର ପୁଣି ଭେଟ ହେଉ। ଜୟ ଜଗନ୍ନାଥ।